ମୁଁ ଅଜାମିଳ ସ୍ୱାଇଁ ଡକ୍ଟର ମହନ୍ସ ଡାଇବେଟିକ୍ ହସ୍ପିଟାଲରୁ ଆସୁଛୁ, ଯେଉଁଟା ଗୋଟେ ଇଣ୍ଟରନ୍ୟାସନାଲ୍ ଡାଇବେଟିକ୍ ରିସର୍ଚ୍ଚ ସେଣ୍ଟର, ମାର୍ଗସ୍ ଡାଇବେଟିକ୍ ରିସର୍ଚ୍ଚ ସେଣ୍ଟର ଯେଉଁଟାକି ଆମ ଚେନ୍ନାଇରେ ଅଛି, ଏଇଟା ଆମର ପ୍ୟାନ୍ ଇଣ୍ଡିଆ ବ୍ରାଞ୍ଚ, ଆମେ ଓଡ଼ିଶା ବ୍ରାଞ୍ଚ ଭୁବନେଶ୍ୱର ତରଫରୁ ଆସିଛୁ। ଆମେ ସିମ୍ଫୋନି ମଲ୍ ସହିତ ଆସୋସିଏଟ୍ ଅଛୁ, ଏଭ୍ରି ମନ୍ଥ କିଛି ନା କିଛି ଆମେ ଏଠି ସୋସିଆଲ୍ ୱାର୍କ କରୁଛୁ। ଆଜି ଆମେ ଏଇଥିପାଇଁ କରିଛୁ ଯେହେତୁ ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ତ ସେଥିପାଇଁ ଆମେ ଏଠି ଗୋଟେ ୟୋଗା ସେସନ୍ ଷ୍ଟାର୍ଟ କରିଛୁ ଆସୋସିଏସନ୍ ୱିଥ୍ ସିମ୍ଫୋନି ମଲ୍। ୟୋଗା ଯେହେତୁ ଆମର ଗୋଟେ ପାର୍ଟ ଅଫ୍ ଲାଇଫ୍, ପାର୍ଟ ଅଫ୍ ଗୋଟେ ଲାଇଫ୍, ତ ଆମେ ଏଇଟା ଆମ ପାଇଁ ନିହାତି ଦରକାର। ତ ମୁଁ ଆଉ କିଛି ଆମେ ସଜେସନ୍ ନେବା, ଆମର ଡାଇଟିସିଆନ୍ ଅଛନ୍ତି ଇମ୍ତିଆଜ ଖାନ। ଆକ୍ଚୁଲି ବେସିକଲି ହେଉଛି କ'ଣ କି ଲୋକମାନେ ଭାବନ୍ତି କି ଲାଇକ୍ ୟୋଗା ଇଜ୍ ଲାଇକ୍ ଜଷ୍ଟ ଲାଇକ୍ ଏନ୍ ଏକ୍ସରସାଇଜ୍, ବଟ୍ ଆକ୍ଚୁଲି ଇଟ୍ସ ନଟ୍ ଲାଇକ୍ ଦ୍ୟାଟ୍। ଓକେ, ୟୋଗା ମେ ୱି କ୍ୟାନ୍ ଲାଇକ୍ ଡୁ ଲାଇକ୍ ଏକ୍ସରସାଇଜ୍ ଅଲ୍ସୋ, ଇଟ୍ ଅଲ୍ସୋ କିପ୍ସ ୟୋର୍ ମାଇଣ୍ଡ ଅଲ୍ସୋ ଲାଇକ୍ ଭେରି ଶାର୍ପ ଆଣ୍ଡ କ୍ୱାଇଟ୍। ଓକେ, ଅଗର ଆପଣ ମାଇଣ୍ଡ ଆପଣ ଆପଣେ ଆପ ଶାର୍ପ ହେ, ତୋ ଲାଇକ୍ ଆପଣ ବଡ଼ି ବି ଆପଣ ହେଲ୍ଦି ରହେଗା। ଓକେ, ସୋ ୟୋଗା ଇଜ୍ ରିଏଲି ଭେରି ଇମ୍ପୋର୍ଟାଣ୍ଟ, ବଟ୍ ଲାଇକ୍ ଆଫ୍ଟର ଫର୍ଟି ନଟ୍ ଫର୍ଟି ଇୟର୍ସ ଆକ୍ଚୁଲି ଫ୍ରମ୍ ଦ ଚାଇଲ୍ଡହୁଡ୍, ଲାଇକ୍ 18 ଇୟର୍ସ କେ ବାଦ ସେ ସବକୁ ୟୋଗା କରନା ଚାହିଁ। ଓକେ, ବଟ୍ 40 ଇୟର୍ସ କେ ବାଦ ୟୁ ହ୍ୟାଭ୍ ଟୁ ଡୁ ୟୋଗା, କ୍ୟୁକି ୟେ ଆପଣ ବଡ଼ି କା ମେଟାବଲିଜମ୍ ବହୁତ ଫାଷ୍ଟ ରଖତା ହେ, ଆପଣ ଯେଉଁ ଥିଙ୍କିଂ କାପାସିଟି ହୋତା ହେ ଓ ସବ ଆପଣ ବଢ଼ାତା ହେ, ତ ୟୁ ଶୁଡ୍ ଡୁ ଇଟ୍। ୟୋଗୋ ଫାଷ୍ଟ ଇଜ୍ ମାଇ ଇନ୍ ମାଇ ଓପିନିଅନ୍, ୟୋଗୋ ଇଜ୍ ଫ୍ରମ୍ ଆନ୍ସେଣ୍ଟ ଇଣ୍ଡିଆ। ୟୋଗୋଟା କ୍ରିଏଟ୍ ହେଇଥିଲା ଆନ୍ସେଣ୍ଟ ଇଣ୍ଡିଆରୁ, ତ ୟୋଗୋଟା ସମସ୍ତେ କରିବା ଦରକାର। ଯେହେତୁ ଇଣ୍ଡିଆରୁ କ୍ରିଏଟ୍ ହେଇଥିଲା, ତ ଆମ ପାଇଁ ଗୋଟେ ଗର୍ବର ବିଷୟ, ଆମେ ସବୁ ଟୋଟାଲ୍ ୱାର୍ଲଡ଼କୁ ୟୋଗ ଶିକ୍ଷା ଦେଉଛେ। ତେଣୁ ଆମେ ଯଦି ନିଜେ ନ କରିବା ତାହେଲେ କିଛି ଲାଭ ହେବ ନାହିଁ, ତେଣୁ ଆମକୁ ୟୋଗ କରିବାର ଅଛି। ୟୋଗ କଲେ ଆପଣଙ୍କର ୱେଲ୍ବିଂ, ଆପଣଙ୍କ ଫ୍ଲେକ୍ସିବିଲିଟି, ଆପଣଙ୍କର ରେଗୁଲାର ଫିଟନେସ୍, ଜଏଣ୍ଟ ପ୍ରୋବ୍ଲେମ୍, ମେ ବି ମସ୍କୁଲାର ପେନ୍, ନର୍ଭସ୍ ଇସ୍ୟୁଜ୍ ଯାହା ବି ରହୁଛି, ଗ୍ୟାଷ୍ଟ୍ରାଇଟିସ୍ ଇସ୍ୟୁଜ୍, ସବୁ ଆପଣ ୟୋଗ କଲେ ସବୁଥିରେ ଆପଣ ଲାଭ ପାଇପାରିବେ।